ଜୟ ଜୟ ସାଙ୍ଗମାନେ ଆଶା କରୁଥିବା ସବୁ ଭଲ ଥିବେ ଖୁସିରେ ଥିବେ। ମୁଁ ଆପଣଙ୍କ ଦୈବିକ ମୋ ଚ୍ୟାନେଲକୁ ଆପଣଙ୍କ ସ୍ୱାଗତ। ମୁଁ ଏବେ ସମସ୍ତଙ୍କୁ ନମସ୍କାର କରିକି ଏବେ ଘରୁ ବାହାରିଲି। ମୁଁ କେଉଁଠି ଯାଉଛି କେଉଁଠି କ'ଣ କରୁଛୁ ଆପଣ ପୁରା ଦେଖିଲେ ମୋତେ ଜାଣିପାରିବେ। ମୋର ଏବେ ମନ୍ଦିର ପୂଜା ସରିଲା। ଗୋଟେ ଜାଗାରେ ମୋତେ ଏଣ୍ଟ୍ରାନ୍ସ ଦେବାର ଥିଲା। ଏବେ ମୁଁ ସେ ସ୍କୁଲ ଭିତରେ ପହଞ୍ଚି ଯାଇଛେ। ଏତେ ବଡ଼ ସ୍କୁଲ ବାବାରେ। ଆରେ ଇଏ ମୋତେ କୁଆଡ଼େ ନେଇଗଲେ। ଆରେ ବାବା ମୋତେ ବି ଏକ୍ଜାମ ଦେଲେ ରେ ବାବା। ବାପା ମାଆ ଏଠି ୱେଟ୍ କରୁଛନ୍ତି। ମୁଁ କେତେବେଳେ ବାହାରୁ ଆସିବି ପରୀକ୍ଷା ଦେଇକି। ଏ ମାମା ମୋ ପାପା ଆସିଗଲି। ମାମା ଆସିଗଲି। ପ୍ଲିଜ୍ ମୋତେ ଛାଡ଼। ମୁଁ ମାମା ପାପା ପାଖକୁ ଯିମି। ମିସ୍ ମୋତେ ଛାଡ଼ୁନାହାନ୍ତି। ମୋତେ କୁଆଡ଼େ ନେଇକି ଯାଉଛନ୍ତି ତାଙ୍କ ସାଙ୍ଗରେ। ସାଙ୍ଗମାନେ ଜାଣିଛନ୍ତି ଏଇଟା କୋଉ ସ୍କୁଲ ଅଛି? ଏଇଟା ବାରିପଦାରେ ଅଛି, ମାନେ କନ୍ଭେଣ୍ଟ ସ୍କୁଲ। ସାଙ୍ଗମାନେ ଆଜି ମୋ ଏକ୍ଜାମଟା ବଢ଼ିଆ ହେଇଛି ବାବା। ସାଙ୍ଗମାନେ ଦେଖୁନାହାନ୍ତି ଏଠି ବହୁତ ସାରା ଦୋସ୍ତ ମିଳିଗଲେ। ଏଠି କେତେ ସାରା ମୋବାଇଲ 10 ବସୁଛନ୍ତି। ଏବେ ମୁଁ ଆଜି କହୁଛନ୍ତି କି ଏବେ କେମିତି ଏକ୍ଜାମ ହେଇଛି। ମୁଁ କହିଲି ଆଜି ବହୁତ ବଢ଼ିଆ ହେଇଛି ଏକ୍ଜାମ। ଚାଲନ୍ତୁ ସାଙ୍ଗମାନେ ଆପଣ ସବୁ ସ୍କୁଲ ଦେଖାଉଛି। ସାଙ୍ଗମାନେ ଏଠି କ'ଣ କ'ଣ ଅଛି ଆପଣ ଦେଖିପାରୁଛନ୍ତି? ଏଇଟା ଡ୍ୟାନ୍ସ। ଏଠି ଗୋଟେ ଡ୍ୟାନ୍ସ ଶିଖା ହୁଏ ନା। ଦେଖିପାରିଲେ ତ ସ୍କୁଲକୁ। ସାଙ୍ଗମାନେ ଦେଖନ୍ତୁ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖିବି ଆପଣମାନଙ୍କୁ। ସେଇଟା ହେଉଛି ଆମ ଘର। ମୋତେ ତ କିଛି ଦେଖାଯାଉନି। ପାପା ତ ଏଠି କ'ଣ ସିଗ୍ନେଚର ମାରୁଛନ୍ତି ମୁଁ ଦେଖୁଥିଲି ଆଉ। ଇଏ ହେଉଛନ୍ତି ପ୍ରିନ୍ସିପାଲ ମ୍ୟାଡାମ। ବଡ଼ ଡକ୍ଟର। ଏଇଟା ହେଉଛି ମୋ ଏକ୍ଜାମ ପେପର।